ଶହୀନର ମେଲଣରେ ପହଞ୍ଚୁ ପହଞ୍ଚୁ ଗୋଟେ ଗୋଟେ ଲସି ଧରି ନେଇଥିଲୁ। ବହୁତ ଜୋରରେ ଗରମ ବି ହେଉଥିଲା। ଲସି ପିଇ ସାରିବା ପରେ ଆମେ ଗରମ ଟିକେ ସାରି ଯାଇଥିଲା। ତାପରେ ଆମ ବାବୁ ଯାଇ ପେମେଣ୍ଟ କରି ଆସିଲେ। ମୋ ଧନର ଲସି ଏତେ ପ୍ରିୟ ଯେ ତାର ଲସି ପିଇ ସାରିଲା ପରେ ତା ମାମୁଁ ଲସି ସବୁ ପିଇ ଦେଇଥିଲା। ଏଇଟା ହେଉଛି ଆମର ଶହୀନଗର ମେଲଣ। ଏଇ ଶହୀନଗର ମେଲଣ କେମିତି ହୁଏ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏମିତି ସଜାସଜି ଦେଖି ମୁଁ ଯାଇ ଟିକେ ଫଟୋ ଉଠାଇଥିଲି। ସେଠି ମୋର ଛୋଟ ଛୋଟ ଭଉଣୀମାନେ ଦେଖି ମୋତେ ହସୁଥିଲେ। ତାପରେ ଆମେ ପଳେଇଥିଲୁ ଆମ ମା ପାଖକୁ। ସିଏ ତ ରାଗିକି ପଞ୍ଚମ ଏତେ ଲେଟ୍ କାହିଁକି ହେଲା। ଏଠି ମେଲଣରେ କିଛି କମ୍ ଦୋକାନ ପଡ଼ିନଥିଲା। ଏତେ ସାରା ଦୋକାନ ଦେଖି ମୋର ଭୋକ ଆହୁରି ବଢ଼ିଗଲା। ମୋର ଅତି ପ୍ରିୟ ଜିନିଷ ପାଖରେ ମୁଁ ପହଞ୍ଚି ଯାଇଥିଲି। ଆପଣମାନେ ତ ଜାଣିଥିବେ ଝିଅମାନଙ୍କର ଅତି ପ୍ରିୟ ଜିନିଷଟା କ'ଣ। ତାକୁ ଖାଇସାରିଲା ପରେ ପୁଅ ପଳେଇଥିଲା ପପକର୍ଣ୍ଣ ପାଖରେ ପହଞ୍ଚାଇଥିଲା। ତା ଅଜା ଯାଇ ଗୋଟେ ବେଲୁନ୍ ଦେଇ ଆସି ତାକୁ ପୁରା ହସେଇଥିଲେ। ଆମ ବାବୁ ଯାଇ ଦୁଇଟା ଆଇସ୍କ୍ରିମ୍ ନେଇ ଆସିଲେ। ଆମେ ଆଇସ୍କ୍ରିମ୍ଟାକୁ ବସିକି ଖାଇଦେଲୁ। ମୋତେ ତ ଏ ଆଇସ୍କ୍ରିମ୍ ବହୁତ ପସନ୍ଦ। ତ ଆପଣମାନଙ୍କୁ ଏ ଆଇସ୍କ୍ରିମ୍ଟା କେମିତି ଥିଲା ଏଠି କମେଣ୍ଟରେ କହିବେ ତ। ତାପରେ ଆମେମାନେ ପଳେଇଥିଲୁ ଠାକୁରଙ୍କ ପାଖକୁ। ଏତେ ସୁନ୍ଦର ସାଜାସଜା ଦେଖି ଆମ ଆଖି ତ ଲାଖି ଯାଇଥିଲା। ତା ସାଙ୍ଗରେ କିଛି କଥାବାର୍ତ୍ତା ବି ହେଇଯାଇଥିଲା। ଆରେ ଆରେ ଦେଖୁନାହାନ୍ତି ମୋ ପାଖରୁ କେମିତି ସମସ୍ତେ ଛଡ଼େଇ ନେଇଯାଉଛନ୍ତି। ଲାଷ୍ଟକୁ ତମେ ବି ତ ଥିଲ ନା ମୋ ପାଖରୁ ଛଡ଼େଇକି ନେବା ପାଇଁ। ଯାହା ବି ହଉ ଗୋଟେ ଥଣ୍ଡାକୁ ଆମେ ଛଡ଼ାମଡ଼ା ଲାଗିକି ସମସ୍ତେ ଗୋଟେ ଗୋଟେ ଢୋକ ପିଇ ଦେଇଥିଲୁ। ଏତେ ସୁନ୍ଦର ମଞ୍ଚୁରିଆନ୍ ତିଆରି ହେବା ଦେଖି ଆମେ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ନେଇ ଆସି ଗରମ ଗରମ ଖାଇ ଦେଇଥିଲୁ ମଞ୍ଚୁରିଆନ୍। ତାପରେ ଦେଖା ହେଇଗଲେ ଆମ ଭାଉଜ ରାଣୀ। ତ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଥାଏ। ତାଙ୍କ ଝିଅ ସାଙ୍ଗରେ ଟିକେ ଖେଳିବାକୁ ଲାଗି ପଡ଼ିଥିଲି। ତାପରେ କେତେବେଳେ ଯେ ସମୟ ସବୁ ପଳେଇଲା ମୁଁ ଜମା ବି ଜାଣିପାରିଲିନି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।